ଶିକ୍ଷକ ହେବ ତ ଏମିତି ଏମିତି ପାଠ ପଢ଼ାଅ କି ଯେମିତି ଯେତେବେଳେ ଆପଣଙ୍କର ରିଟାୟାରମେଣ୍ଟ ହେବ, ସେତେବେଳେ ସବୁ ପିଲା ମିଶିକି କାନ୍ଦିବେ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ, ସାର୍ ଯେତେବେଳେ ଆମକୁ ବାଡ଼ଉଥିଲେ, କେଉଁଠି ନା କେଉଁଠି ଆମକୁ ରାଗ ଲାଗେ କି ଏ ସାର୍ ଭଲ ନାହିଁ, ଆମକୁ ବାଡ଼ଉଛନ୍ତି। କିନ୍ତୁ ଜଣେ ଶିକ୍ଷକ ହିଁ ଆମକୁ ପଢ଼େଇକି, ଆମକୁ ଇଏ କରିକି ଆମକୁ ଆଗକୁ ନେଇଯାଏ ଯେ ଆମେ କେମିତି ଆଗକୁ ବଢ଼ିପାରିବୁ, ଆମେ ନିଜକୁ ନିଜେ କେମିତି ଆଗକୁ ଆହୁରି ନେଇପାରିବୁ। ଜଣେ ସାର୍ଙ୍କର ରିଟାୟାରମେଣ୍ଟ ହେଇଯାଇଥାଏ ଏବଂ ସେ ସ୍କୁଲ ଛାଡ଼ିକି ଯାଉଥାନ୍ତି। ସେହି ସମୟରେ ସବୁ ପିଲା ଆସି ତାକୁ ଧରିକି କାନ୍ଦୁଥିଲେ। ସତରେ ୟାର, ଜଣେ ଶିକ୍ଷକ ହୁଏତ ପଇସା କମ୍ ପାଇ, ଦରମା କମ୍ ପାଇପାରନ୍ତି, କିନ୍ତୁ ଯେଉଁ ଭଲ ପାଇବାଟା ଆଜି ସେ କମେଇକି ନେଇକି ଯାଉଛି ନା, ତା ପାଇଁ ଏଇଟା ହେଉଛି ଗୋଟେ ଗର୍ବ ଏବଂ ବହୁତ ସମ୍ମାନଯୋଗ୍ୟ ଅର୍ଥ କହିଲେ ଚଳେ। ଦରମା ତ ମାତ୍ର ସାମାନ୍ୟ କେଇଟା ପଇସା, କିନ୍ତୁ ଏଇଟା କେବେ ବି ଗୋଟେ ଶିକ୍ଷକ ଭୁଲି ପାରିବେନି କି ପିଲା, ଯେଉଁ ପିଲାମାନେ ବି କାନ୍ଦୁଛି, ସେମାନେ ହିଁ ବୁଝିପାରିବେ ଯେ ଜଣେ ଭଲ ଶିକ୍ଷକଙ୍କୁ ହରେଇବାର ମୂଲ୍ୟଟା କେତେ।